କୃଷି ବିଲ୍ ବିରୋଧରେ ତେଜିଲା କିଷାନ ସଂଘ। କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି କୃଷି ବିଲ୍କୁ ଦେଶବ୍ୟାପୀ ବିଭିନ୍ନ ଦଳ ଓ ବୁଦ୍ଧିଜୀବୀ ବିରୋଧ କରୁଥିବା ନଜର ରହିଛି। ଗତକାଲି ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଧର୍ମଗଡ଼ଠାରେ ଏକ କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ମଧ୍ୟ ବିରୋଧ କରିଛି। ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଶହ ଶହ ଚାଷୀ ସାମିଲ ହୋଇ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଅଚଳ କରିଥିଲେ। ତେବେ ବିଜେପି ସରକାର ଏହି କୃଷି ବିରୋଧୀ ବିଲ୍କୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ସହ ଭୟାବହ ପରିସ୍ଥିତି ଉପୁଜିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ବେଳେ ବିଭିନ୍ନ ରାଜନୀତି ଦଳ ମଧ୍ୟ ସମର୍ଥନ କରୁଥିବା ଜଣାପଡ଼ୁଛି। କାର୍ଯ୍ୟକ୍ରମରେ ସଭାପତି ସାଉଲ ମଙ୍ଗରାଜଙ୍କ ସହିତ ଧର୍ମେନ୍ଦ୍ର ନାୟକ, ନରେନ୍ଦ୍ର ନାୟକ, ତୁଳାରାମ ସାହୁ, ଶିବରାମ ପାତ୍ର, ରୋମାନ ବାଘ, ବେଣୁଧର ପ୍ରମୁଖ ଚାଷୀ ନେତାଙ୍କ ସହ ଶହ ଶହ ଚାଷୀ ସାମିଲ ହୋଇଥିଲେ। ଆଜି ଭାରତ ବନ୍ଦକୁ ଆମେ ସଫଲ କରିଛୁ। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ କାର୍ଯ୍ୟାଳୟକେ ଯିକରି ଆମେ ବନ୍ଦ କରିଛୁ। ଆଉ ଯେ ନରେନ୍ଦ୍ର ମୋଦି ଆଉ ତାଙ୍କ ସରକାର ଯେନ୍ ଚାରି ଦିନ ତଳେ ଗୋଟେ ଆମେଣ୍ଡମେଣ୍ଟ ପାସ୍ କରିଛନ୍ ପାର୍ଲାମେଣ୍ଟରେ, ଗୋଟେ ଅର୍ଡିନାନ୍ସ ଆସିଛେ, ସେଟାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆଉ ସେ ଜିନିଷଟା ନିଶ୍ଚିତ ଭାବରେ ସେଟା ଶିଳ୍ପ। କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, କୃଷକମାନଙ୍କୁ ସେଟା ନିଶ୍ଚିତ ଭାବରେ ଓଡ଼ିଶା ସମାଚାର ନୀତି ସେମାନେ ପ୍ରଣୟନ କରିଛନ୍, ଏଟାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।